Hello friend, Jay Jagannath. Happy New Year to all. ଆମେ ସ୍ୱାମୀ ସ୍ତ୍ରୀ ଆଜି ନ୍ୟୁ ଇୟର୍ରେ ଫାଷ୍ଟ ଡେରେ ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ। ଏଇଟା କେଉଁଠି ଜାଣିଛନ୍ତି? ନୀଳଗିରି ଜଗନ୍ନାଥ ମନ୍ଦିର। ବହୁତ ଭିଡ଼ ହେଇଥିଲା। ଆମେ ଆମ ପରେ ପରେ ବହୁତ ବି ଆହୁରି ଭିଡ଼ ହେଇଗଲା। ଆଉ ମୁଁ ତ ଏଇଠି ପୂଜା ସଜ କିଣିବା ପାଇଁ ଲାଗି ପଡ଼ିଥିଲି। ଆଉ ସେଠି ତ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ କିଛି ଆଉ ଭିଡ଼ିଓ ସୁଟ୍ କରିନଥିଲି। ତାପରେ ଆମେ ପଳେଇ ଆସିଥିଲେ ପଞ୍ଚଲିଙ୍ଗେଶ୍ୱର। ଆପଣ ତ ପଞ୍ଚଲିଙ୍ଗେଶ୍ୱର ବି ଦେଖିକି କିଛି ଭିଡ଼ିଓ ଜାଣିପାରୁଥିବେ ଆଉ କେମିତି ସେଠି ଲୋକ ହେଇଥିବେ। ଆଉ ବହୁତ କଷ୍ଟରେ ଲାଇନ୍ ଧରି ଧରି ସେ ମୁଣ୍ଡରୁ ଏ ମୁଣ୍ଡ ପହଞ୍ଚିବାକୁ ବହୁତ ଟାଇମ୍ ଲାଗିଗଲା। ଲାଷ୍ଟରେ ମୁଁ ଏଠି ଆସିକି ପହଞ୍ଚିଲି ବାବାଙ୍କ ପାଖରେ। ଆଉ ଏଠି ତ ମୋ ପୁଅମାନେ ତାଙ୍କର ଏନ୍ଜୟ କରୁଛନ୍ତି ଆଉ ଏପଟେ ପୂଜା ଚାଲିଛି। ବହୁତ ବି ଲାଇନ୍ ଧରିଛନ୍ତି। ଆପଣମାନେ ତ ଦେଖିକି ସବୁ ଜାଣିପାରୁଥିବେ ସେଠି ବି କେମିତି ଲୋକ ହେଇଥିଲେ ବୋଲି। ଆଉ ମୁଁ ତ ପୂଜା କଲି। ପୂଜା ପୁରା ସାରିକି ତାପରେ ଆମେ ପଳେଇ ଆସିଥିଲୁ ଦହିବରା ଖାଇବା ପାଇଁ। ଆଜି ତ ଯେହେତୁ ଗୁରୁବାର ଥିଲା, ସେଥିପାଇଁ ଦହିବରା ଟିକେ ଖାଇ ଖୁଆ ଦେଲୁ। ବେବି ଡଲ୍ ସହିତ ଟିକେ ଫଟୋ ଉଠେଇଦେଲୁ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରୁ ଆସିକି ପୁଣି ପଳେଇଥିଲୁ। ଘରୁ ହେଇକି ତ ଆମେ ଇମାମ ମନ୍ଦିର ଯାଇଥିଲୁ। ଆଉ ଆପଣ ତ ଜାଣିପାରୁଥିବେ, ଇମାମ ମନ୍ଦିର ଦେଖିଥିବେ। ଆଉ ଆଉ ସେଠି ଦେଖୁଛନ୍ତି ନା କିଭଳିଆ ଲୋକ ଭିଡ଼। ମୁଁ ତ ସେଠି ମାନେ ବେଶୀ ସମୟ ରହିପାରିଲିନି। ମୋତେ ଆକାପାକା ଲାଗିଲା ସେ ଭିଡ଼ରେ। ମୁଁ ତ କେମିତି ମୋ ଛୁଆମାନଙ୍କୁ ଖାଲି କହିଲି, ଟିକେ ବୁଲାବୁଲି କର, ତାପରେ ତ ଘରକୁ ଯିବା। ଆଉ ତ ଭିଡ଼ ବି ତ ମୁକୁଳି ଆସିଲା ପରେ ମୁଁ ତ ପଳେଇ ଆସିଲି। ଆଉ ଆପଣମାନେ ଏମିତି ଭିଡ଼କୁ ଯାଇଛନ୍ତି ନା ନୂଆବର୍ଷରେ? ନିଶ୍ଚିତ କହିବେ ତି। ମୋତେ ତ ଆକାପାକା ବହୁତ ଲାଗୁଥିଲା। କି ଶାନ୍ତି ଲୋ ବାବା, ବାହାରକୁ ଆସିଲା ପରେ। ରହିଲି, ଜୟ ଜଗନ୍ନାଥ। ନିଶ୍ଚିତ କହିବେ।